ମଣିପୁର ନାମକ ଏକ ଗ୍ରାମରେ ରଣବୀର ନାମରେ ଏକ କାର୍ ଧୋଇବାବାଲା ତାର ବେପାର ଚଲାଉଥିଲା। ତା ସହିତ ସୁନ୍ଦର କପଡ଼ା ପିନ୍ଧିବା ଆଉ ଭଲ ଦେଖାଯିବା ମଧ୍ୟ ତାକୁ ବହୁତ ପସନ୍ଦ ଥିଲା। ଯଦି କେହି ରଣବୀରର ଚେହେରାକୁ କିମ୍ବା ତାର କପଡ଼ାକୁ ପ୍ରଶଂସା କଲେ ତେବେ ସେ ବହୁତ ଖୁସି ହୋଇଯାଉଥିଲା। ଏହା ସବୁଠାରୁ ତାର ଦୁର୍ବଳତା ଥିଲା। ରଣବୀର ପାଖରେ ଗାଁର ଲୋକ ନିଜ ନିଜ କାର୍କୁ ସଫା କରିବା ପାଇଁ ନେଇ ଆସୁଥିଲେ। ସେ ତାଙ୍କୁ କହୁଥିଲେ କି କାର୍କୁ ଭିତରୁ ଏବଂ ବାହାରୁ ସଫା କରିବ, କିନ୍ତୁ ରଣବୀର ଗାଡ଼ିକୁ କମ୍ସେ କମ୍ ଦୁଇ ଦିନ ପର୍ଯ୍ୟନ୍ତ ନିଜ ପାଖରେ ରଖୁଥିଲା। ଯଦି ରଣବୀର ଦୋକାନରେ ଆସିଥିବା କାର୍ ତାକୁ ପସନ୍ଦ ଆସିଲା ତେବେ ସେ ତିନି ଦିନ କିମ୍ବା ଚାରିଦିନ ପର୍ଯ୍ୟନ୍ତ ଫେରାଉ ନଥିଲା। ରଣବୀର ତାର ଯାତ୍ରା ପାଇଁ କାର୍କୁ ବ୍ୟବହାର କରୁଥିଲା ଆଉ ନିଜ ସାଙ୍ଗକୁ ପ୍ରତି ଘଣ୍ଟା ହିସାବରେ କାର୍କୁ ଭଡ଼ାରେ ଦେଉଥିଲା। ଗୋଟିଏ ଦିନ ଗୋପାଳ ସିଂ ନାମକ ବହୁତ ବଡ଼ ଧନୀ ଲୋକ ଏକ ଦାମୀ କାର୍ରେ ମଣିପୁର ଆସିଲେ। ରାସ୍ତାରେ କାଦୁଅ କାରଣରୁ ତାହାର କାର୍ଟି ମଧ୍ୟ କାଦୁଅ ହୋଇଗଲା ଆଉ ସେଠାରେ ଗୋପାଳ ସିଂଙ୍କୁ କାର୍ ଧୋଇବା ପାଇଁ ଏକ ଦୋକାନ ନଜର ଆସିଲା। କାର୍ ପୁରା କାଦୁଅ ହୋଇଗଲା, ଏଠାରେ ଏମିତିରେ ଏକ କାର୍ ୱାଶର ଦୋକାନ ଅଛି, ଏଠାରେ ୱାଶ କରିନେବି। ଏହିଭଳି ଭାବି ଗୋପାଳ ସିଂ ରଣବୀର ଦୋକାନକୁ ଗଲେ। ରଣବୀର ଗୋପାଳ ସିଂର କାର୍ ଦେଖିକି ଆକର୍ଷିତ ହେଲା। ଗୋପାଳ ସିଂ କଥାବାର୍ତ୍ତା ମଧ୍ୟ କଲା, କିନ୍ତୁ ରଣବୀରର ନଜର ତାଙ୍କର ଲାଲ ରଙ୍ଗ ଦାମୀ କାର୍ ଉପରେ ଥାଏ ଆଉ ସେ ତାଙ୍କ କଥାକୁ ବିଲକୁଲ ଶୁଣିଲା ନାହିଁ। ବାବୁ, ଇଆଡ଼େ ଦେଖ, ଶୁଣାଯାଉଛି ନା ନାହିଁ? ଚେୟାରରେ ବସନ୍ତୁ ଆଜ୍ଞା। ନାହିଁ ବାବୁ, ମୋତେ 15 ମିନିଟରେ ଯିବାକୁ ହେବ, ତୁମେ ଯଦି ଶୀଘ୍ର କାର୍ ଧୋଇବ ତ ମୁଁ ଚାଲିଯିବି। କ'ଣ 15 ମିନିଟରେ? ଏହି କାର୍କୁ କମ୍ସେ କମ୍ ଗୋଟିଏ ଥର ତ ଚଲାଇବାକୁ ପଡ଼ିବ, ଜଣା ନାହିଁ ଏଭଳି ମୌକା ଆଉ ଆସିବ କି ନାହିଁ। କିଛି ବି କରି ଏହି କାର୍କୁ ଏଠାରେ ରଖିବାକୁ ହେବ। ବାବୁ, କ'ଣ ଭାବୁଛ? ଚାଲ ଚାଲ, କାମ ଆରମ୍ଭ କର। ଆଜ୍ଞା, ଆପଣଙ୍କ କାର୍ ଦେଖି ଲାଗୁଛି ବହୁତ କାଦୁଅରେ ଖରାପ ଦେଖାଯାଉଛି, ଏହାକୁ ସଫା କରିବା ପାଇଁ ତ ସମୟ ଲାଗିବ, କାଲି ଏହି ସମୟରେ ଆସି ନେଇଯାଆନ୍ତୁ। କାଲି? କିନ୍ତୁ ସହରରେ ତ ଯେତେ ଖରାପ ହୋଇଥାଏ, 15 ମିନିଟରେ କାମ ସାରିଦିଅନ୍ତି, ଆଉ ତୁମେ କାଲି ପର୍ଯ୍ୟନ୍ତ ସମୟ ମାଗୁଛ? ଏଠାରେ ତ ସବୁ ମେସିନ୍ ନାହିଁ। ଆଜ୍ଞା, ଆପଣଙ୍କ ଇଚ୍ଛା ଏବେ। ଏଭଳି କହିବା ପରେ ଗୋପାଳ ସିଂ ମଧ୍ୟ ଚିନ୍ତାରେ ପଡ଼ିଗଲେ କି ଏ କାଦୁଅ ଭରା କାର୍କୁ ଧରି ନିଜ ସମ୍ପର୍କୀୟଙ୍କ ଘରକୁ ଯାଇପାରିବେ ନାହିଁ। ସେଥିପାଇଁ ଫଇସଲା କଲେ କି କାର୍କୁ ସେହିଠାରେ ହିଁ ଛାଡ଼ିବା ଠିକ୍ ହେବ ଏବଂ କହିଲେ, ଧ୍ୟାନ ରଖିବ, ଏହି କାର୍ଟି ମୋର ବହୁତ ପ୍ରିୟ। ଏମିତି କହି ସେଠାରୁ ଚାଲିଗଲା। ରଣବୀରର ଖୁସିର ସୀମା ରହିଲା ନାହିଁ, ସେ କୁଦି କୁଦି କାର୍ରେ ବସିଲା ଏବଂ କହିଲା, ବାହ ବାହ, ଦେଖ କେମିତି ଚମକୁଛି ଏ ଗିୟର, ଏ ଷ୍ଟେରିଂ, ହାଏ ହାଏ, ଖାସ୍ ଇଏ କାର୍ ମୋ ପାଖରେ ଥାଆନ୍ତା କି। ଆଉ ଏଭଳି କହି ଗାଡ଼ି ଷ୍ଟାର୍ଟ କଲା ଆଉ ଗାଡ଼ିକୁ ସ୍ପିଡ଼ରେ ଚଲାଇବାକୁ ଲାଗିଲା। ଏହା ରଣବୀରକୁ ଆହୁରି ଉତ୍ତେଜିତ କଲା। ଗୋପାଳ ସିଂ ନଜରରୁ ବଞ୍ଚିବା ପାଇଁ କାର୍କୁ ଗାଁରେ ଚଲାଇଲା ନାହିଁ ଆଉ ଗାଁର ଅନ୍ୟ ପଟେ ଚଲାଇଲା। ଗାଡ଼ିକୁ ଏଭଳି ସ୍ପିଡ଼ରେ ଚଲାଇବା ତାକୁ ବହୁତ ଖୁସି ଲାଗିଲା। କିଛି ସମୟ ପରେ ନିଜ ଦୋକାନକୁ ଆସି କାର୍ରୁ ଓହ୍ଲାଇଲା। ଗାଡ଼ି ଚଲାଇବାର ମଜା ଆସିଗଲା। ଗାଡ଼ିରୁ ଓହ୍ଲାଇ ଦେଖିଲା ତାହା ଆହୁରି ବି କାଦୁଅ ହୋଇଯାଇଥିଲା। ଏହା ଦେଖି ତୁରନ୍ତ ଗାଡ଼ିକୁ ସଫା କରିବାରେ ଲାଗିଗଲା ଆଉ ସଫା କରିସାରିବା ପରେ, ବାଃ ବାଃ, କେତେ ସୁନ୍ଦର ଗାଡ଼ି, ମୋ ଦୋକାନକୁ ଆସିବା, ଏହାକୁ ଚଲାଇବା, ସତରେ ଏହା ମୋର ଭାଗ୍ୟ। ଏମିତି ରଣବୀର ନିଜକୁ ନିଜେ କଥା ହେଉଥିଲା। ସେହି ଗାଁର ମୁଖିଆ ଧନୀ ଲୋକ ଧନଞ୍ଜୟ ସେ ଲାଲ ଗାଡ଼ିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଏ ରଣବୀର, ତୁମ ଦୋକାନକୁ ଦାମୀ କାର୍ କେବେଠାରୁ ଆସିଲେଣି? ବହୁତ ଭଲ, ମୋତେ 1 ଘଣ୍ଟା ଭଡ଼ାରେ ଦେବ କି? ଭାଇ, ଏତେ ଦାମୀ କାର୍ ଭଡ଼ାର ଦାମ ମଧ୍ୟ ଅଧିକ ହେବ, ଯଦି ଆପଣ ରାଜି ତେବେ ନେଇଯାଆନ୍ତୁ। ମୌକାରେ ଚୌକା ମାରୁଛ ତୁମେ, ଏହି ଗାଡ଼ି ପାଇଁ ତ କିଛି ବି ମୂଲ୍ୟ ଦେବାକୁ ମୁଁ ରାଜି, କୁହ କେତେ ଟଙ୍କା? 5000। 5000 କ'ଣ, 10000 ନିଅ। ଆଉ ଏମିତି 10000 ଦେଇ କାର୍କୁ ନେଇ ଚାଲିଗଲା। ରଣବୀର ସବୁ ଟଙ୍କାକୁ ଦେଖି ଖୁସି ହୋଇଗଲା। ହଁ, ଏବେ ମୁଁ 1 ଘଣ୍ଟା ମଧ୍ୟରେ ସେହି କାର୍କୁ ଫେରାଇବା ପୂର୍ବରୁ ମୁଁ ନୂଆ କପଡ଼ା ପିନ୍ଧି ପ୍ରସ୍ତୁତ ହୋଇଯିବି, ସେ ଫଟୋଗ୍ରାଫରକୁ ଡକେଇ ଏହି କାର୍ ସହିତ ମୋର ଫଟୋ ଉଠାଇବାକୁ କହିବି। ଏଭଳି ଭାବି ତାର ଲାଲ ରଙ୍ଗର ସାର୍ଟ ଓ ପ୍ୟାଣ୍ଟ ପିନ୍ଧି ଆଉ ଚଷମା ପିନ୍ଧି ପ୍ରସ୍ତୁତ ହୋଇ ରହିଲା। କାର୍ ଆସିବା ପରେ
କାର୍ ଭିତରୁ କାର୍ ବାହାରୁ ଆଉ କାର୍ ଉପରେ ବସି ନିଜର ଫଟୋ ଉଠେଇଲା। କ୍ୟାମେରା ବାଲାକୁ ପଠେଇବା ପରେ ସେହି କାର୍କୁ ଛାଡ଼ିବା ପାଇଁ ମନ ହିଁ କରୁନଥାଏ। ଆଉ ତାହାକୁ ଜଣା ଏମିତି ଦାମୀ କାର୍କୁ ଚଲେଇବାର ମୌକା ତାକୁ ମିଳିବ ନାହିଁ। ଆଉ ସେଥିପାଇଁ ଗାଡ଼ିକୁ ପୁଣି ଥରେ ସ୍ପିଡ଼ରେ ବାହାରି ପଡ଼ିଲା। ଅଚାନକ ଆଗରେ ଜଣେ ପିଲା ସାଇକେଲରେ ଆସୁଥିଲା, ଆଉ ସେ କାର୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆଉ ସେଥିରେ ସାଇକେଲକୁ ନିୟନ୍ତ୍ରଣରେ ନ ରଖି ସାଇକେଲ ସହିତ ପଡ଼ିଗଲା, ଆଉ କାର୍ର ଡୋର୍ରେ ଏକ ଛୋଟ ଦାଗ ଲାଗିଗଲା। ରଣବୀର ଶୀଘ୍ର କାର୍ରୁ ଓହ୍ଲାଇ ସେହି ଦାଗକୁ ଦେଖିଲା, ଆଉ ଚମକି ପଡ଼ିଲା। ଆଉ ଗାଡ଼ିକୁ ପୁଣି ନେଇକି ଆସିଲା। ସେହି ଦାଗକୁ ଲିଭେଇବା ପାଇଁ ବିଭିନ୍ନ ଉପାୟ ବାଛିଲା। ଶେଷରେ ଏକ କଲର୍ ସ୍ପ୍ରେ ଲଗାଇକି ତାହାକୁ ଲୁଚାଇ ଦେଲା। ଆରେ ବାପରେ, ଏବେ ତ ଏ ଦାଗ ଦେଖାଯାଉନାହିଁ, ଏବେ ମୋ ଉପରେ ସନ୍ଦେହ ଆସିବ ନାହିଁ, କାଲି ପର୍ଯ୍ୟନ୍ତ ଏ ରଙ୍ଗ ତ ଶୁଖିଯିବ। ଏମିତି ଭାବି ନିଜ ଘରକୁ ଚାଲିଗଲା। ଆଗ ଦିନ ଗୋପାଳ ସିଂ ଦୋକାନ ଆଗ ପହଞ୍ଚି ତାହାର ଅପେକ୍ଷା କରିଥାନ୍ତି। ଏହା ଦେଖି ରଣବୀର ଚମକି ପଡ଼ିଲା, କିନ୍ତୁ ଗୋପାଳ ସିଂଙ୍କୁ ନକଲି ହସ ହସି ଦୋକାନ ଖୋଲିଲା। ଯେମିତି ରଣବୀର କାର୍ରେ ଲାଗିଥିବା କପଡ଼ାକୁ ଉଠେଇଲା, ଗୋପାଳ ସିଂ କାର୍ ପାଖକୁ ଯାଇ ଯାଞ୍ଚ କଲେ, ସେ ଠିକ୍ ସେ ସଫା କଲା କି ନାହିଁ। ଆଉ ଏହି ସମୟରେ ରଣବୀର ଥରିବାକୁ ଲାଗିଲା। ଗୋଟିଏ ଜାଗାକୁ ଗୋପାଳ ସିଂ ଛୁଇଁ ତାକୁ ଶୁଙ୍ଘିଲେ, କ'ଣ ଏ ଜାଗାରୁ ରଙ୍ଗର ଗନ୍ଧ ଆସୁଛି? ରଣବୀର ଥରି ଥରି କହିଲା, କିଛି ନାହିଁ ଆଜ୍ଞା, ଜଣା ନାହିଁ କାହିଁକି। ଏକଦମ ପ୍ରସ୍ତୁତ ହୋଇ ମୋ କାର୍ରେ ପୁରା ଗାଁ ବୁଲି ସାଇକେଲରେ ଧକ୍କା ହେଇ ରଙ୍ଗ ଲଗାଇ ଏକଦମ ପ୍ରସ୍ତୁତ ହୋଇ ମୋ କାର୍ରେ ପୁରା ଗାଁ ବୁଲି ସାଇକେଲରେ ଧକ୍କା ହୋଇ ରଙ୍ଗ ଲଗାଇକି ତାକୁ ଲୁଚାଇବାକୁ ଚେଷ୍ଟା କରୁଛ ନା? ଆଉ ମୋ ଗାଡ଼ିକୁ ଭଡ଼ାରେ ଦେଇ ଟଙ୍କା ନେଇ ମୋ ଗାଡ଼ି ସହିତ ଫଟୋ ମଧ୍ୟ ଉଠେଇଛ, କ'ଣ ଏଥିପାଇଁ ମୋ ଠାରୁ ଗୋଟିଏ ଦିନ ସମୟ ନେଇଥିଲ? ପୋଲିସ ବାବୁ, ଆପଣ ଦେଖିଲେ ନା ଏହାର ନାଟକ? ଶୀଘ୍ର ଏହାକୁ ଆରେଷ୍ଟ କର। ମୁଁ ଭରସାରେ ଏଠାରେ ଗାଡ଼ି ରଖିଥିଲି, ଏହା ତ ଭଲ ହେଲା କି ମୋ ଚାକର ଏସବୁ ଦେଖିଥିଲା, ନହେଲେ ଏ ମୋତେ ଠକି ଦେଇଥାନ୍ତା। ମୋ ଭଳି ଆଉ କାହା ସହିତ ଏପରି ହେବା ଦରକାର ନାହିଁ, ଆଉ ସେଥିପାଇଁ ଏହାକୁ ଦଣ୍ଡିତ କରିବା ପାଇଁ ପଡ଼ିବ। ଆଉ ଏମିତି ଗୋପାଳ ସିଂ ରଣବୀରକୁ ଗିରଫ କରାଇଲେ।